ଇଏ ଆମର କ'ଣ ହେଉଛି? ଇଏ ଆମର ଗୋଟିଏ ହେଉଛି ସମାଜ। ବର୍ତ୍ତମାନ ଆମେ ଜଣେ ଫିଲୋସଫର ଅଛନ୍ତି, ଯିଏକି ଜର୍ମାନର ଫିଲୋସଫର, ତାଙ୍କ ନାଁ ହେଉଛି ଫେଡ୍ରିକ୍ ନିଚ୍। ଫେଡ୍ରିକ୍ ନିଚ୍ ଇଏ କହୁଛନ୍ତି ସେ ଯେ ବେଳେବେଳେ ଲୋକମାନେ ସତ୍ୟ ଶୁଣିବାକୁ ଚାହାନ୍ତି ନାହିଁ, କାରଣ ସେମାନେ ସେମାନଙ୍କର ଭ୍ରମ ନଷ୍ଟ ହେବାକୁ ଚାହାନ୍ତି ନାହିଁ। ଫେଡ୍ରିକ୍ ନିଚ୍ ଜଣେ ଜର୍ମାନର ମହାନ ଫିଲୋସଫର ଥିଲେ, ଯିଏକି ବିଲକୁଲ ତାଙ୍କ କଥା ଆଉ ତାଙ୍କ ଶୈଳୀ ଆଉ ସେ ଯେମିତି ହିସାବରେ ଆମର ସମାଜର ଲୋକମାନଙ୍କୁ ନେଇକି ଯେମିତି ଆଗ୍ରହର କାମ କରୁଥିଲେ, ସେ ହିସାବରେ ସେ ତାଙ୍କର ଲେଖନୀରେ ଲେଖିଛନ୍ତି ଯେ କେମିତି ଗୋଟେ ସମାଜରେ ଗୋଟେ ଫ୍ରି ମ୍ୟାନ୍ କେମିତି ଚଳିପାରିବ, କେମିତି ଜଣେ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ, ଯେମିତି ତା ଉପରେ କୌଣସି ବନ୍ଧ। ତ ସେ କହୁଛନ୍ତି ଯେ ଆମ ସମାଜରେ ବେଳେବେଳେ ଲୋକମାନେ ସତ୍ୟ ଶୁଣିବାକୁ ଚାହାନ୍ତି ନାହିଁ, କାରଣ ସେମାନେ ସେମାନଙ୍କର ଭ୍ରମ ନଷ୍ଟ ହେବାକୁ ଚାହାନ୍ତି ନାହିଁ। ଆଚ୍ଛା, ଠିକ୍ ଅଛି, ସେ ତା କହିଦେଇଛନ୍ତି। ତ ୟାକୁ ଆମେ ବିସ୍ତାର ଭାବେ ଦେଖିବା କ'ଣ। ଆକ୍ଚୁଆଲି ଆମର ଯେଉଁ ଇଏ ହେଉଛି ସମାଜ, ଯେଉଁଟାକୁ ଆମେ ସୋସାଇଟି କହିବା, ଏଥିରେ ଆମର ଦୁଇ ଟାଇପ୍ର ଲୋକ ଥାଆନ୍ତି, ଜଣେ ଜିନିୟସ୍ ଆଉ ଅଦର ଲୋକ ଅଛନ୍ତି। ତ ଆମେ ବର୍ତ୍ତମାନ ଜିନିୟସ୍ରେ ଡିସ୍କସନ୍ କରିବା। ଜିନିୟସ୍ କ'ଣ? ଯେଉଁମାନେ ଜିନିୟସ୍, ତାକୁ ଆମେ ଫ୍ରି ମ୍ୟାନ୍ ବି କହିପାରିବା। ଆଚ୍ଛା, ଜିନିୟସ୍କୁ ବି ତିନିଟା କ୍ୟାଟେଗୋରୀରେ କରାହେଇଛି। ଗୋଟେ ହେଉଛି ହିଡ଼େନ୍ ଜିନିୟସ୍, ଯେମିତି ଆମର ହେଇଗଲେ ଜେଫ୍ ବେଜୋସ୍ ହେଇଗଲେ, ଆମାଜନର ଯିଏ ମାନେ ମାଲିକ, ଏଲନ୍ ମସ୍କ ହେଇଗଲେ, ବିଲ୍ ଗେଟ୍ସ ହେଇଗଲେ, ଏମାନେ ହେଉଛନ୍ତି ହିଡ଼େନ୍ ଜିନିୟସ୍। ଆଉ ଗୋଟେ ଅଛି ଅର୍ଗାନିକ୍, ଆଉ ଗୋଟେ ଅଛି ଆମର ଇନଅର୍ଗାନିକ୍ ଅଛି। ଅର୍ଗାନିକ୍ରେ ଯେମିତି ଆମର ଆସିଗଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଆଉ ଇନଅର୍ଗାନିକ୍ ଡକ୍ଟର ଏପିଜେ କଲାମ। ମନେକର ହିଡ଼େନ୍ ଜିନିୟସ୍ ତାହେଲେ ଅଛନ୍ତି। ଅର୍ଗାନିକ୍ରେ କ'ଣ କି ଯେମିତି ମହାତ୍ମା ଗାନ୍ଧୀ, ବଟ୍ ସେ ପୁରା ଦେଶ ପାଇଁ କାମ କଲେ, ଯେମିତି ସୁଭାଷ ଚନ୍ଦ୍ର ବୋଷ ହେଇଗଲେ, ଭଗତ ସିଂ ହେଇଗଲେ। ଆଉ ଏଥିରେ ଇଣ୍ଡିଭିଜୁଆଲ୍ ମାନେ ଇନଅର୍ଗାନିକ୍ ବି ଅଛି। ଯିଏ ଏପିଜେ ଅବ୍ଦୁଲ କଲାମ, ସେ ଦେଶ ପାଇଁ କାମ କରିଛନ୍ତି। କେମିତି? ସେ ସାଇନ୍ସରେ ଭଲ କଲେ, ଯାହାଦ୍ୱାରା ଦେଶ ଅଗ୍ରଗତି କଲା। ତ ସେଥିପାଇଁ ସେ ବି ଏଇ ଜିନିୟସ୍ କାଟେଗୋରୀରେ ଆସିବେ। ତ ଏମାନେ ତ ଚାଲ ହେଇଗଲେ। ଏମାନେ ବେଶୀ ନାହାନ୍ତି। ଏମାନେ କେତେ ଅଛନ୍ତି ଆମର? ଏମାନେ 1% ଲୋକ ଅଛନ୍ତି ପୁରା ଆମେ ଦୁନିଆରେ ଭାଇ। ବାକି ୟା ପରେ ଏମାନେ ହେଇଗଲେ ବହୁତ ଡେଞ୍ଜର ଲୋକ, ଯାହାକୁ ଆମେ କହିବା ହାର୍ଡ଼ ମେଣ୍ଟାଲିଟି ୟା ତ ହାର୍ଡ଼ ମୋରାଲିଟି କହିବା। ବିଲକୁଲ ପୁରା ଦୁନିଆରେ 99% ହିଁ ଏମିତି ଲୋକ ଅଛନ୍ତି। ଆଉ ହାର୍ଡ଼ ମେଣ୍ଟାଲିଟିରେ ବି ଦୁଇ ଟାଇପ୍ର ଅଛନ୍ତି। ଜଣେ ହେଉଛି ଲାଷ୍ଟ ମ୍ୟାନ୍, ଯିଏକି ଶେଷ ବ୍ୟକ୍ତି। ସେ କ'ଣ କହେ କି ଲାଷ୍ଟ ମ୍ୟାନ୍ ଯିଏ, ତା ପାଖରେ ବି ବହୁତ ଗୁଣ ଥାଏ, କିନ୍ତୁ ସେ ଆଗକୁ ଆସେ ନାହିଁ। ସେ ମାନେ ଡରେ, ୟାର ମୁଁ କ'ଣ କରିବି, ମୋର ଭଲ ହେବନି, ଖରାପ ହେଇଯିବ। ତ ତାର କରିବାର ଇଚ୍ଛା ଶକ୍ତି ହିଁ ବହୁତ ଅଛି, କିନ୍ତୁ ସେ ଷ୍ଟେପ୍ ଆଗକୁ ବାହାରି ପାରେନି। ଏମିତି କହିପାରିବା କି ଆମେ କମ୍ଫର୍ଟ ଜୋନ୍ରୁ ସେ ବାହାରି ପାରୁନି, କିନ୍ତୁ ତା ପାଖରେ କ୍ୟାପାବିଲିଟି ବହୁତ ଅଛି, କିନ୍ତୁ ସେ କମ୍ଫର୍ଟ ଜୋନ୍ରୁ ବାହାରି ପାରୁନି। ମାନେ ଯେମିତି ପାଦ ଗୋଡ଼ କାଢ଼ିକି ରିସ୍କ ଦେଇପାରୁନି। ଆଉ ଜଣେ ହେଇଗଲେ ଭାଇ ଭାରି ଖତରନାକ ଲୋକ। ଏମାନେ ହେଇଗଲେ ସ୍ଲେଭ୍ସ, ଯେଉଁମାନେ ଦାସ କୁହାଯାଏ। ସ୍ଲେଭ୍ସ ଯେଉଁମାନେ, ଏମାନେ ହେଉଛନ୍ତି ଆମ ଯେଉଁ ସମାଜରେ ଯେଉଁ ଏମାନେ ଏ ବହୁତ ଲୋକ ମିଳିବେ ଏମିତି। ଯଦି ଆପଣ କିଛି କାମ କରିବାକୁ ଯାଉଥିବେ ନା, ତ ସେ କହିବେ, "ଆରେ, ଏ କାମ କରନି, କାହିଁକି ନା ଏଥିରେ ବହୁତ ନୁକସାନ ହେବ, ବହୁତ ହାନି ହେବ।" ଦେଖ, ସେ ତ ସେ କାମ କେବେ କରିନଥିବ, କିନ୍ତୁ ଆପଣଙ୍କୁ କରିବାକୁ ବି ଦେବନି, କାହିଁକି ନା ସେ ଭାବିବ ଯେ ଯଦି ମୁଁ କରିପାରିନି, ତାହେଲେ ମୁଁ ତାକୁ କାହିଁକି ଦେବି? ସେ ତ କିଛି ଗୋଟେ ଭଲ କାମ କରିନଥିବ। ତ ସେ 10 ଜଣଙ୍କୁ ଉପଦେଶ ଦେବ, ୟା ଏମିତି କର, ଏମିତି କରନି। ଏମାନେ ଭାଇ ବହୁତ ଡେଞ୍ଜର। ଏମାନଙ୍କୁ ସ୍ଲେଭ୍ସ କହନ୍ତି। ଆଉ ଏମାନେ ଏତେ ତଳକୁ ଚାଲିଯାଆନ୍ତି ଯେ କିଛି କରୁଥିବା ଲୋକକୁ ବି ଏମାନେ ବିଲକୁଲ ହାର ମାନିକି ହିଁ ରଖେଇଦେବେ। ଆଉ ଖାସ କରି ଗାଁ ଗହଳିରେ, ଆମର ଓଡ଼ିଆ ସମାଜରେ ଏମିତି ଲୋକ ବହୁତ ମିଳିବେ ଦେଖିବା ପାଇଁ। ମାନେ ସେ କି ଯଦି ତୁମେ ଯାଇବ, "ଆରେ, ମୁଁ ଯାଏ, ଆଜି ମୁଁ କିଛି ଏଇଟା କରିବି, ମୋର ମାଇଣ୍ଡରେ ପ୍ଲାନିଂ ଅଛି।" "ଆରେ ନା, ତୁ କାହିଁ କରିବୁ? ତୋ ମୁଣ୍ଡ ତୁ ଥୋଡ଼ି ଭାବିପାରିବୁ? ଆରେ, ଭାବିବା ପାଇଁ ଆମେ ଅଛୁ, ତୁ କାହିଁ ଭାବିବୁ?" ତ ସେସବୁ ସମାଜର ଟ୍ରାପ୍ରେ ସମସ୍ତଙ୍କୁ ସବୁ ଫସେଇ ଦେଇଛନ୍ତି। ତ ଆମେମାନେ ସବୁ ଏଇ ହାର୍ଡ଼ ମେଣ୍ଟାଲିଟିରେ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ରରେ ଜିନିୟସ୍ ବିଲକୁଲ କେମିତି ଲାଷ୍ଟ ମ୍ୟାନ୍, ଶେଷ ବ୍ୟକ୍ତି, ସେ ତାର କମ୍ଫର୍ଟ ଜୋନ୍ ଟୋଟାଲ୍ ବାହାରି ପାରେନି। ଆଉ ସ୍ଲେଭ୍ସ, ସେମାନେ ଗୋଟେ ଲୋକ କିଛି ଭଲ କାମ କରୁଥିବ, କିନ୍ତୁ ତା ପଛରେ ବହୁତ ଜଣ ଗସିପିଆ କେତେ ଜଣ ଇଏ କନା କରୁଥିବେ। ଆଉ ଇଏ ଆମର ଫେଡରିକ୍ ନିଚ୍ ଯିଏ, ଇଏ ଆକ୍ଚୁଆଲି ରିଏଲ୍ରେ କଥା କହିଛନ୍ତି ଏଗୁଡ଼ା। ଆପଣମାନେ ଦେଖିପାରୁଥିବେ ସମାଜରେ ଯେମିତି ଆପଣମାନେ ଲୋକ ରହୁଛନ୍ତି ସାଥିରେ, ତ ଦେଖିପାରୁଥିବେ କ'ଣ ହେଉଛି।